ପିଲାମାନେ କେମିତି ଅଛ? ଭଲ ଅଛ? ଆଜି ଆମେ ଗୋଟେ ଗୀତ ଗାଇବା। କି ଗୀତ? ଏକ ଗଲା ଶିକାର କରି। ଗାଇବ ତ? ଗାଇ ଗାଇ କରିବ ତ? ଠିକ ଅଛି। ଏକ ଗଲା ଶିକାର କରି ଥିଲା ତା ସାଥେ ତିନି ତାଙ୍କର ପଛରେ ଥିଲା ବାଘ ଦେଖିଲା ବାଟେ ଚାରି ଚଢିଲା ଆମ୍ବ ଗଛକୁ ପାଞ୍ଚ ପଡ଼ିଲା ତଳେ ଛଅ ଦେଖିଣ ହସୁଥିଲା ଦୋଳି ଖେଳି ତା ଡାଳେ ସାତ ଆସିଲା ଘୁଙ୍ଗୁର ପିନ୍ଧି ଆଠ ଗାଇଲା ଗୀତ ନ ଚାଲିଲା ନୌକା ଧରି ଦଶ ଧରିଥିଲା କାତ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ